ରବି ଜଣେ ଫଟୋଗ୍ରାଫର ଥିଲେ, ଯିଏକି ଅଜବ ଏବଂ ରହସ୍ୟମୟ ସ୍ଥାନଗୁଡ଼ିକର ଫଟୋ ଉଠାଇବାକୁ ପସନ୍ଦ କରୁଥିଲେ। ଦିନେ ସେ ଏକ ନିଛାଟିଆ ରେଳ ଷ୍ଟେସନର କାହାଣୀ ଲୋକମାନଙ୍କଠୁ ଶୁଣିଥିଲେ। ଯିଏ ଟ୍ରେନରେ ଚଢ଼େ, ସେ ଆଉ ଫେରି ନଥାଏ। ରବି ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ରାତିରେ କ୍ୟାମେରା ସହିତ ସେହି ଷ୍ଟେସନରେ ପହଞ୍ଚିଥିଲେ। ଚାରିଆଡ଼େ ନୀରବତା ରହିଥିଲା, କେବଳ ଅଜବ ଶବ୍ଦ ଆସୁଥିଲା। ଷ୍ଟେସନର ନାଁ ଥିଲା କାଲପୁର, ଯାହାକି ଆଉ କୌଣସି ରେଳ ମାନଚିତ୍ରରେ ଲିପିବଦ୍ଧ ହୋଇନଥିଲା। ରାତି ପ୍ରାୟ 12ଟା ସମୟରେ ଏକ ଦୁର୍ବଳ ଶବ୍ଦ ଶୁଣାଗଲା। ରବି ଦେଖିଲେ, ଦୂରରୁ ଏକ ପୁରୁଣା ଧୂଆଁ ଭର୍ତ୍ତି ଟ୍ରେନ୍ ଷ୍ଟେସନକୁ ଆସୁଛି, ଫିକା ନୀଳ ଆଲୋକ। ଟ୍ରେନ୍ ଅଟକିଗଲା, କିନ୍ତୁ ଏଥିରେ କୌଣସି ଯାତ୍ରୀ ନଥିଲେ। ରବି କ୍ୟାମେରା ବାହାର କରି ଫଟୋ ଉଠାଇବା ଆରମ୍ଭ କଲେ। ଠିକ୍ ସେତିକିବେଳେ ଭୟଙ୍କର ଥଣ୍ଡା ପବନ ପ୍ରବାହିତ ହେବାକୁ ଲାଗିଲା। ସେ ଅନୁଭବ କଲେ ଯେ ତାଙ୍କ ପଛରେ କେହି ଜଣେ ଠିଆ ହୋଇଛନ୍ତି। ଯେତେବେଳେ ସେ ପଛକୁ ଚାହିଁଲେ, ଜଣେ ଧଳା ଶାଢ଼ୀ ପିନ୍ଧିଥିବା ଏବଂ ଜଳି ଯାଇଥିବା ଜଣେ ମହିଳା ତାଙ୍କ ଆଡ଼କୁ ଚାହିଁ ରହିଥିଲେ। ତାଙ୍କ ଆଖି ଲାଲ ଏବଂ ମୁହଁ ଜୀବିତ ଥିଲା। ରବି ଭୟରେ ସେଠାରେ ଛିଡ଼ା ହୋଇଗଲେ। ମହିଳା ଜଣକ ହାତରେ ଟ୍ରେନ୍ ଆଡ଼କୁ ଦେଖାଇଲେ। କିଛି ଚିନ୍ତା ନକରି ରବି ଟ୍ରେନ୍ର ପ୍ରଥମ ବିଭାଗରେ ଚଢ଼ିଗଲେ। ଟ୍ରେନ୍ ହଠାତ୍ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲା। ରବି ଝରକା ବାହାରେ ଦେଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ଅନ୍ଧାର ଥିଲା, କିଛି ଦିଶୁନଥିଲା। କମ୍ପାର୍ଟମେଣ୍ଟ ଭିତରୁ ଅଜବ ଶବ୍ଦ ଆସୁଥିଲା। ସେ ଦେଖିଲେ ଯେ ପ୍ରତ୍ୟେକ ସିଟ୍ରେ କିଛି ଛାଇ ବସିଛନ୍ତି, ଯାହା ତାଙ୍କ ଆଡ଼କୁ ଚାହିଁ ରହିଥିଲେ। ଭୟଭୀତ ହୋଇ ରବି କମ୍ପାର୍ଟମେଣ୍ଟର କବାଟ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ କବାଟ ବନ୍ଦ ହୋଇଗଲା। ତାପରେ ଟ୍ରେନ୍ ଅଟକିଗଲା। ଯେତେବେଳେ ରବି ଓହ୍ଲାଇଲେ, ସେ ନିଜକୁ ଏକ ଅଜବ ସ୍ଥାନରେ ପାଇଲେ। ଏହା ଏକ ଷ୍ଟେସନ ନୁହେଁ, ବରଂ ଏକ ଜନଶୂନ୍ୟ କବରସ୍ଥାନ ଥିଲା। ଟ୍ରେନ୍ ଅଦୃଶ୍ୟ ହୋଇଯାଇଥିଲା। ସେ ଚିତ୍କାର କରି ଦୌଡ଼ି ପଳାଇବାକୁ ଲାଗିଲେ, କିନ୍ତୁ କବରରୁ କଙ୍କାଳ ପରି ଚିତ୍ର ତାଙ୍କୁ ଗୋଡ଼ାଉଥିଲା। ସକାଳେ ଗ୍ରାମବାସୀମାନେ ରବିଙ୍କ କ୍ୟାମେରା କବରସ୍ଥାନ ନିକଟରେ ପାଇଥାନ୍ତି। କ୍ୟାମେରାର ଶେଷ ଚିତ୍ର ଏକ ଖାଲି ଟ୍ରେନ୍ର ଥିଲା ଏବଂ ସେଇ ମହିଳା ଜଣକ ଏହା ପଛରେ ଛିଡ଼ା ହୋଇଥିଲେ। ଆଜି ପର୍ଯ୍ୟନ୍ତ ରବିଙ୍କର କୌଣସି ପତ୍ତା ମିଳିନଥିଲା। ଲୋକମାନେ କୁହନ୍ତି, ଯିଏ ଭୂତ ଟ୍ରେନ୍ରେ ବୋର୍ଡ କରେ, ସେ ସବୁଦିନ ପାଇଁ ଅଦୃଶ୍ୟ ହୋଇଯାଇଥାଏ। ହରର ଷ୍ଟୋରି: ଯଦି ଆମ ହରର ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।